ଆଜ୍ଞା, ଏଗୁଡ଼ା ଗୋଡ଼ି ବାଲି ଯେଉଁ ପଡ଼ିଛି ଏ ଖାଲି ନାଁକୁ ପଡ଼ିଛି, ଇଏ ଇଲେକ୍ସନ୍ ଆସିଲା ହେଲେ ଆଣିକି ପକେଇ ଦେଇଛନ୍ତି। ଏମିତି ତ ତିନି ଥର ହେଲି, ଇଲେକ୍ସନ୍ ଥିବ କିଛି ଦିନ ଆସିବ, କହିବେ 15 ଦିନ ଭିତରେ କାମ ହୋଇଯିବ। ଗୋଡ଼ି ପକେଇଦେବେ, ବାଲି ପକେଇଦେବା, ପକେଇଦେବେ, ରଡ଼ ବି ସେପଟେ ପକେଇ ଦେଇଛନ୍ତି 8-10 ଖଣ୍ଡ ପକେଇଦେବେ। ତାପରେ କହିବେ ଠିକ୍ ଅଛି, ଇଲେକ୍ସନ୍ ସରିଗଲା, ଯିଏ ଜିତିବା କଥା ଜିତିଲା, ଯିଏ ହାରିବା କଥା ହାରିଗଲା। ତାପରେ ଗୋଡ଼ି ଉଠିଯିବ, ବାଲି ଉଠିଯିବ, ଆଉ ଆମେ ପୁଣି ଏଇ ପଥର ଉପରେ ବସିଥିବୁ ସେମିତି। ଭାଇ, ତୁମର ତ ଶାସକ ଦଳର ନେତା ଥିଲେ, ଏଠି ସବୁ କଥା ବୁଝୁଥିଲେ ବୋଲି କହୁଥିଲେ, ଏ ଗୋଡ଼ି ବାଲି ଏମିତି କ'ଣ ମାନେ ଇଲେକ୍ସନ୍ ସମୟରେ ଗଦା ହୁଏ, ଇଲେକ୍ସନ୍ ସରିଲେ ଉଠା ହେଇଯାଏ? 20 ବର୍ଷ ଆଜ୍ଞା, 20 ବର୍ଷ ହେଇଗଲି, ଏମିତି ପ୍ରତିବର୍ଷ ଇଲେକ୍ସନ୍ ଆସିବ, ସରପଞ୍ଚ ଇଲେକ୍ସନ୍ ହେଉ କି ଏମ୍ଏଲ୍ଏ ଇଲେକ୍ସନ୍ ହେଉ, ଆସିବ ଗୋଡ଼ି ବାଲି ପଡ଼ିଯିବ। ଆଜ୍ଞା, ଆପଣମାନେ ଆମେ ଆପଣଙ୍କର ହିତ ଚାହୁଁ, ରୋଡ଼ କାମ କରିଦେବୁ, କ୍ଲବ୍ କରିଦେବୁ, ଆପଣ ବସିବା ପାଇଁ ପିଣ୍ଡି କରିଦେବୁ, ସବୁ କରିଦେବେ, ଗୋଡ଼ି ବାଲି ପକେଇଦେବେ। ତାପରେ ପୁଣି 20 ବର୍ଷ ହେଲା ଏମିତି ପକାଉଛନ୍ତି ଉଠାଉଛନ୍ତି, ପକାଉଛନ୍ତି ଉଠାଉଛନ୍ତି।